ହଉ ନାହିଁ ତ ମୁଁ ଏଇ ଜାଣିବାକୁ ହେଲିଣି 7-8 ମାସ ହେଲାଣି ଏଠିକି ଆଇଲିଣି, ଆଉ ବାପା ତ ରାଗରେ ବୋଉ କ'ଣ ଦେଇପାରିଲେନି କରିକି ଠିକ୍ ଟାଇମ୍ରେ ଛାଡ଼ି ଦେଇଛନ୍ତି ଖାଉନାହାନ୍ତି, ଆମେ ବୁଝେଇ ବୁଝେଇକି ଆମ କଥା ବୁଝୁନାହାନ୍ତି ବାପା। 42 ବର୍ଷ ଖଣ୍ଡ ହୋଇଗଲାଣି ଆଉ ଭାତ ଖାଉନାହାନ୍ତି, ଛାଡ଼ି ଦେଇଛନ୍ତି ଆଉ। ଏଇ ଚୁଡ଼ା ମୁଢ଼ି ଖାଇକି ରହୁଛନ୍ତି, ତରକାରୀ ପତ୍ର ଭଲ ମନ୍ଦ ଖାଇବେ କିନ୍ତୁ ଭାତକୁ ଖାଉନାହାନ୍ତି। 10-15 ବର୍ଷ ଆମେ ବୁଝେଇ ଆଇଲୁଣି, ତଥାପି ସେ ମନା କରୁଛନ୍ତି, ଭାତ ଖାଇମିନି। ଦେହ ପା ସେମିତି ଭଗବାନ ଦେହରୁ ଭଲରେ ରହୁଛନ୍ତି ଆଉ, ଭଗବାନ ତାକୁ ରଖିଛନ୍ତି ଆଉ, ଆଜି ପର୍ଯ୍ୟନ୍ତ ବି କିଛି ହୋଇନି ତାଙ୍କ ଦେହ ପା। ସେମିତି ଚୁଡ଼ା ଜଳଖିଆ ଖାଇକି ସେ ବିତେଇଛନ୍ତି ଦିନକୁ ଆଉ। ମାଆ ବାପା ସମ୍ପର୍କ ସେମିତି ଭଲ ଅଛି, ଦେହ ପା ଖରାପ ହେଲେ ବି ମାଆ ଯତ୍ନ ନିଅନ୍ତି, ଘଷାଘଷି ଦିଅନ୍ତି, ତେଲ ଫେଲ ଟିକେ ମାରିଦିଅନ୍ତି। ଆଉ ବାପା ତ ତାଙ୍କ ଦିନେ କାମକୁ ଗଲେ 2 ଦିନ କାମ ନାହିଁ ମିଳୁନି, ଆଉ କ'ଣ କରିବୁ, ଦିନେ ଖାଇନେ ଦିନେ ଉପାସ ଆଉ। ଅସୁବିଧା ଆମ ତ ଘର ଖଣ୍ଡେ ଆସୁନି, ବାପାର ରେସନ କାର୍ଡ଼ଟିଏ ନାହିଁ, ମାଆ ଗୋଟେ ଭତ୍ତା ପାଉନି, ଆଉ କ'ଣ କରିବୁ। ମୁଁ 42 ବର୍ଷ ହେଲା ଖାଉନି, ଆଉ ଜ୍ୱର ହେଲା, ଛୁଆଙ୍କୁ କହିନି, କେହି ଦେଲେ ଶୁଣିଲେନି, ସେଇଦିନଠୁ ଛାଡ଼ି ଦେଇଛି ତ ଦେଇଛି ଆଉ, ତା'ପରେ ଚୁଡ଼ା ମୁଢ଼ି ଆଡ଼ୁ ସାଡ଼ୁ କରିକି ଖାଉଛି ଆଉ। କ'ଣ କହିଲି, ସେ ଶୁଣିଲେନି, ପଳେଇଲେ ଗାଁକୁ, ଆଉ ଆଉ ଦେଲେ କିଏ କରି ଧରିଦେବ, ମୁଁ ଖାଇବି। ଆଜି ପର୍ଯ୍ୟନ୍ତ ମୁଁ ସେଠି ଆପଣଙ୍କୁ କହିନାହାନ୍ତି ଭାତ ଖାଉ ନା, କହିଛନ୍ତି ମୁଁ ଆଉ ଖାଉନି ଭାତ, ଛାଡ଼ିଦେନି ପୁରା ଟୋଟାଲ କହିଛନ୍ତି, ମୁଁ ନାହିଁ କରିଛି, ଦେହ ଭଲ ରହୁଛି। ଚୁଡ଼ା ମୁଢ଼ି ପାରୁଟି ବିସ୍କୁଟ ଏଇସବୁ ରହିଛି ଖାଇଛି ଆଉ। ବର୍ତ୍ତମାନ ମାଉସୀ ଆପଣ ସେବା କରୁଛନ୍ତି ନା? ନା, ସେମିତି ଅଳ୍ପିକା କେତେବେଳେ କେମିତି ମନ ହେଲା କରୁଛନ୍ତି, ନନ୍ଦ ତ ନାହିଁ ଛାଡ଼ି ଦେଉଛନ୍ତି ଆଉ କ'ଣ। ଏଇ ସିଏ ମୁଁ ତେଲ ଫେଲ ମାରେ ଟିକେ ଇଏ କରେ, ନନ୍ଦ ତ ନାହିଁ ଆଉ କ'ଣ। ଆଉ ସେମିତି ଅଳ୍ପିକା ଭଲ ପାଆନ୍ତି, ଭଲ ପାଇବାର କ'ଣ ଅଛି ଆଉ, ମୁଁ ଆଉ ଛାଡ଼ି ଦେଇକି ଆଉ ଖାଇବିନି। ମୁଁ ବି ଗାଁ ଗଣ୍ଡାକୁ ପଳେଇନି, ଆଉ ରାନ୍ଧିକି କେହି ଝିଅମାନେ ପର ଘରକୁ ପଳେଇଲେ ଦେଲେନି, ଆର ସାଡ଼େ ଆଉ 2ଟା ଝିଅ ଥିଲେ ତ ସିଏ ତାଙ୍କର ଦେଲେନି। ମୁଁ ଭାତ କ'ଣ ରାନ୍ଧିକି ଦେଲେ ତ ଭାତ ଶୀତଳ ହୋଇଗଲା, ଟିକେ ଡେରି ହେଲେ ଖାଇବନି, ଆଉ ତରକାରୀ ପତ୍ର ଟିକେ ଟିକେ କ'ଣ ନହେଲେ ତାକୁ ଅବାଗିଆ ହେଲେ ଖାଇବନି, ଭାତ ଟିକେ ଅବାଗିଆ ହେଲେ ଖାଇବନି। ଏଇ ଦୋଷରୁ ଭାତ ଫାତ ଫକାଡ଼ିଲେ, ଫକାଡ଼ିକି ଆଉ ଯେତେ ରାନ୍ଧିବାଡ଼ି ଦେନି ଖାଇଲେନି, ମୁଁ ମୋର ଗାଁ ଗଣ୍ଡାକୁ ପଳେଇନି। ଆଉ କରିକି ଦେବ କିଏ, ଆଉ ଝିଅମାନେ ପଳେଇଲେ, ଝିଅମାନେ ତ ଶାଶୁଘରକୁ ଦେଇଦେନି, ଆଉ କିଏ କରିକି ଦେବ, ମୁଁ ଦେଇପାରିନି ଦୋଷରୁ ସେ ଭାତ ଛାଡ଼ିଦେଲେ, ଯେତେ ବୁଝେଇନି ରାନ୍ଧିକି ଦେନି କହିଲା, ମୁଁ ଭାତ ଆଉ ଖାଇବିନି, ଭାତ ଥାଳି ଫକାଳିଲେ ଏମିତି କଲେ ଆଉ ଖାଇଲେନି। ଆଉ ସେଇ ତା ସେମିତି ଯାହା ପାରି ତାର ଖାଉଛନ୍ତି, ଆଉ ମୁଁ ତାର ଆଣିକି ଦେଲେ କରିକି ଦେଉଛି, ନହେଲେ ତ ନାହିଁ, ଆଉ ଏମିତି ଏ ଅଟା ଫଟା 2ଟା ଚକୁଳି କରିଦେଉଛି, ଆଉ ମୁଢ଼ି ଫୁଡ଼ି ଆଣୁଛି, ଚୁଡ଼ା ଫୁଡ଼ା ଆଣିକି ଦିଏ, ଏମିତି ଯାହା ଯେମିତି ଚା ଫା କରିଦିଏ, ରୁଟି ଫୁଟି କରିଦିଏ, ଖାଏ ସେମିତି ଖାଏ, କେତେବେଳେ ଖାଇବ କେତେବେଳେ ଖାଇବନି, ଏ ଛକୁରୁ ଯାଇକି କିଣିକିରି ଖାଇବ। ହଁ, ଦିଅ ପା ଟିକେ ଥଣ୍ଡା ଫଣ୍ଡା ଜ୍ୱର ହେଲେ ସେମିତି ଟିକେ ତେଲ ଫେଲ ମାରିକି ଆମେ ଟିକେ ଘଷି ଘଷି ଦିଅଉଁ, ଆଉ କ'ଣ କରିବୁ।